नमस्कार मत को स्वागत करुछी मु निवेदिता दशबंधु मतरे आज आम जो टॉपिक रखिंट जल कष्ट गृह ताति खरा दिन आरंभ हो गला सब भितर विभिन्न स्थानों जल कष्ट चित्र सामना को आसुची जो कथा को नहीं विरोधी आज सरकार को घेरी एवं ए प्रश्न विधानसभा पचरा जा तेरे सरकार शुभ दे भूली जाइए विशेषकर पीवा पा प्रश्न को नहीं आज गृह ताति देखा मिली 110 टी प्रकल्प 335 कोटी व्यवराद होता 22 वर्ष केवल 9 मात्र प्रकल्प संपूर्ण होइछि एवं विलंब पछरे मंत्री प्रताप जेना कोविड रो बहाना देखाइछन्ति जे रहिछन्ति पंचायत राज तथा पानी जल मंत्री प्रताप जेना ये कथा से कहिछन् जेतु कोविड रो समय तेणु पाइप किनि पाइप रो सुविधा हे पालानी लेबर मिलिलेनी ये सब रो आळस देखाइछन्ति तबे जल कष्ट को नै विरोधी मते उद्वेग प्रकाश करिछन्ति आ विशेष करी पूर्ण प्रकल्प सब अचल होइ पड़ता बेले बृहत प्रकल्प गुडीक आ केते दिन समय लागिव बोली मध्य विरोधी आज ये प्रसंग उठाई तबे जदि देखा जाए जे 314 ब्लक 160 ब्लक पाखापाखी 110 बृहत पानी जल प्रकल्प डिसेंबर 3, 2019 मुख्यमंत्री शुभ देते कि 110 प्रकल्प 335 कोटी टंका व्यवराद होता ता 2 वर्ष भितर संपूर्ण होगा कथा किंतु मात्र 12 ब्लक 9 प्रकल्प संपूर्ण हो बाकी जहाँ रही 15 डिसेंबर 2022 सुधा यहाँ सरकार लक्ष्य रखिंट केमती संपूर्ण करेंगे सब भितर जल कष्ट को सामना करने पड़ी विभिन्न जिलार अधिकांश अंचल चित्र आम देखी एपटे खरा दिन आरंभ हो गला विभिन्न स्थानों आम प्रतिनिधि मैंने आम सहित जोड़ी हे ब्रह्मगिरी आम कालचरण साहू आम प्रतिनिधि आम सहित जोड़ी संजय मालिक बालेश्वर आम प्रतिनिधि जोड़ी विश्व प्रधान ब्रह्मपुर आम प्रतिनिधि जोड़ी प्रथम कालचरण आपको जवाक चाहिए कालचरण आज विधानसभा प्रसंग उठी विशेषकर जितेबाला प्रश्न पचरा जाता विरोधी अर्थात कांग्रेस विधायक तारा प्रसाद बाइनीपति कथ कहतु कि विधायक नरसिंह मिश्र कथ कहतु ये प्रश्न से उठाई जो पानी जल प्रकल्प कथा सरकार कही 110 प्रकल्प 335 कोटी व्यवराद होती 22 वर्ष में मात्र केवल 9 प्रकल्प कार्यकारी होती ब्रह्मगिरी आप कौन चित्र देखुं जो कथा सरकार कहते आम चेष्टा जारी रखी पानी जल सबुठ पहुंचुची निश्चित भाव निवेदिता आपन जो चित्र कथा कहते जल उत्कट समस्या कथा आज भी ब्रह्मगिरीवासी जे ब्रह्मगिरी चिलिका और समुद्र अति निकटवर्ती अंचल कितु ये भी जल जंत्रणार चित्र सामना को आसे एटी भी लोके ना कलबल हूँ टी जल मुंदाएपाई एपरिक अनेक योजना रही कि वास्तव में रूपरेख के आपतार रिपोर्ट प्रकाश करते रिपोर्ट कहते कि भाव में आज भी राज्य अधिकांश प्रकल्प अचल अधिकांश प्रकल्प आज भी कार्यक्षम होगा ना मुझे भाव ब्रह्मगिरी ब्लक चित्र कथा कह भंडारी कुदा ठारे दीर्घ 11 वर्ष पूर्व मुझे आसंता का चित्र देखा पूरा संपूर्ण भाव चित्र देखा प्रकल्प अवस्था क्यों अवस्था पड़ी दीर्घ 11 वर्ष पूर्व योजना करा जाइतला 69 गाँव लोक मीठा पानी शुद्ध पानी जोगे दवापाई सरकार राज्य सरकार को यह बृहत योजना पखापाखि 30 रु 40 कोटी टंका भंडारी कुदा पा जल प्रकल्प नवेश करूँ आज भी 11 वर्ष पर भी आज भी कार्यक्षम हो पारना अनेक जगार पाइप आज भी संजोग होना जहाँफल कि 69 गाँ लोके पोखरी गड़िया नदी उपर निर्भर करे पा मुंदाएपाई से माइल माइल बाट जावाक पड़ू ये हूँ बास्तव ब्रह्मगिरी चित्र किंतु जत सरकार उत्तर दौरान अनेक तो बाहाना देखाबे किंतु बास्तव में ग्रामांचल जो समस्या अच्छी जो पीवा पानी टोपा जी लोके कलबल होती एक बोध हुए पंचायत राज पानी जल विभाग मंत्री प्रताप जेना के अनुभव करना जी लोक अनुभव कर ग्रामांचल लोके सी जापार पीवा पापाई के कष्ट पड़े आलोचना करवा जदि आज्ञा भंडारी कुदा ठार आपण अति गाँ निकट रही भंडारी कुदा पानी प्रकल्प कथा देखा जावा समस्या केमी आज्ञा पीऊँ पानी केमी भंडारी कुदा ठार बृहत पानी जल प्रकल्प अवस्था एवं कौन जो प्रकार ग्रीष्म प्रभाव बोली सरकार कहले एवं अनुभूत है ये 11 वर्ष पूर्व सरकार गोटे मेगा प्रोजेक्ट पानी प्रोजेक्ट करते तार अद्यावधि पाइप पड़ा संपूर्ण होगा अनेक लोक प्राय ग्रामर लोक ये नदी पर निर्भर करती नदी पा कमीगला दूषित हो जाए गाधवाई जो थे गुणा लगे से ही पा की नहीं लोक भात डाली करती खावाई व्यवहार करती आज भी पापाई लोक विकल हमें जो भी पोखरी निर्भर करती से पोखरी से पा सारती झाड़ा बसला
সেই পানি কো নেকি বাতারা নদী ডালি করন্তি এবং পিবা পাই ব্যবহার করন্তি গরম করকি নিশ্চিত হবা গ্যা যো 69 টি গাঁ লোকে বাস্তবে পানি কেউঠি পিউচন যদি প্রকল্পটি দীর্ঘ 11 বর্ষ ধরে কার্যক্ষম হই পাউ নাই বৃহত পানীয় জল প্রকল্প সরকার স্বপ্ন দেখাইতেলে মিঠা পানি যোগাইব শুদ্ধ পানি যোগাইব আজি পৌঁছিছিলা তো 60 টি গাঁ কো পানি नहीं यहाँ तो लोक मैं स्वप्न सरकार स्वप्न देखते लोक मैंने स्वप्न जोटा कि आप कहले कि भंडारी कुदाटी जल प्रकल्प होशुद्ध पानी मानने जल लोक मान पीवा पा जगे दिजाव सहीटा से योजन ही रही जाइए 11 वर्ष है कम्प्लीट हो पारे जमी आम भाई पूर्व कहते जे पाइप पड़ा संपूर्ण हो पारे तो से कमटा से ही अच्छी तापर गोटे कथा कह डिमिशा पंचायत खजुरी मानते खजुरा वसुधा योजन गोटे जल प्रकल्प होता है जोटा कि डिमिशा पंचायत लोक मूँ कि गाँव को पा जा सब गाँव को नुहे से मानने पीवा पा तो जाऊँच गाँव लोक पहुँचे कि उपयुक्त नुहे पीवाई तापर आउ देखिए किसी दिन दिन आसला नदी पा कमी जल भी जाम मानते दल जाम हो गला से पा गुड़ाक सब कला नाली गाधेले कुंडे से अणुक लोक कौन करेंगे ने घर गरम करके छाणी सरकार कहते शुद्ध मीठा पानी जगे दौर दीर्घ 11 वर्ष पर 40 कोटी टंका व्यय निर्माण होता पानी प्रकल्प जो आज भी मैं कार्यक्षम हो पारे आत वर्ष लगे ये केवल मिथ्या प्रतिश्रुति लोक मान भुआ बुला गए प्रयास चलते कि विरोधी ठीक रणनीति कर पार्टी एम चलाक देखा 11 वर्ष पर तो प्रोजेक्ट हैलानी एटि संजय बाबू लिखी पीवा पा घरे घरे एटी विधानसभा चलते जवाब दिंतु ब्रह्मगिरी अंचल राय विधायक जीपी तरमाल जीपी केते घरे घरे पानी एटी मिलू मणपड़ा जीपी लोक तेणु ये खाली कथा बाहाना किंतु कार्य बहुत दूर रे निश्चित भाव निवेदिता आप प्रतिक्रिया शुणुते क्योंटा के ब्रह्मगिरीवासी एवं भी मीठा पा शुद्ध पा पीबार वंचित एवं सरकार जो कोटि कोटि टंका व्यय निर्माण होता बृहत पानी जल प्रकल्प गुड़िक संपूर्ण अचल हो पड़ी मुझे गोटे पानी जल प्रकल्प प्रकल्प कथा कहली कणास ब्लक और सातपड़ा निकट चली दुईट वसुधा मेगा पानी जल प्रकल्प दीर्घ 4 वर्ष धरी चली आज भी गाँव में पाइप टिके पड़ानी तेज पानी के गोटे बड़ स्वप्न डिसेंबर 3, 2019 खोद मुख्यमंत्री शुभ दे 110 प्रकल्प 335 कोटी टंका धार्य करागला किंतु जो चित्र सामना को आसुची मात्र 12 ब्लॉक रे 9 गोटी प्रकल्प काम होई छी आपण अनुमान करंतु 22 वर्ष रे मात्र 9 प्रकल्प जेतेबेले 110 प्रकल्प पई शुभ दिया जाय छी कालचर फेरि बे आपण पाको को परवर्ती समय रे हमसे तो संजय मालिक बालेश्वर हम प्रतिनिधि अछंती संजय जेतेबेले प्रश्न को विधानसभा रे उठे सबबेले राज्य केन्द्र को दोष दियो आज मते समान चित्र सामना को आसिला पुराना प्रकल्प जो होता जो कथा आम कहते 22 वर्ष मात्र 9 प्रकल्प होती से भी कार्यकारी ना से भी सठिक कम करूनी जो जल समस्या देखा जाऊँगी बृहत प्रकल्प कथा छाड़ू बालेश्वर समस्या कौन संजय देखु निवेदिता ओडिया गोटे कथा अच्छी जल विहुने सृष्टिनाश जल बहुले सृष्टिनाश अर्थात जल नथिले भी सृष्टि ध्वंस होवार संभावना अच्छी जल अधिक हेले भी सृष्टि ध्वंस होवार संभावना अच्छी तेबे एइभली घटना जेहेतु बालेश्वर गोटे उपकूलवर्ती अंचल एठी बात्या समय रे जल बहुल भाव में लोक मान क्षतिग्रस्त करिथाय एवं ग्रीष्म दिन में जल अभाव एटी लोक मैंने पा बुंदाई जीवन सहित संघर्ष करती आमे कहूँ ये हूँ बालेश्वर म्युनिसिपालिटी कथा बालेश्वर एक नंबर वार्ड पुराणा बालेश्वर अंचल कथा ये दीर्घ दिन धरिकी 3 मास अर्ध अधिक समय बीतीगला ग्रामवासी मैंने शुद्ध पानीय जल पाइव वंचित होती जो कह कि अमृत योजन बालेश्वर को सामिल कर 10 कोटी टंका व्यय बरादे जो पानीय जल प्रकल्प गुड़िक से कौटिना कौटी लोक मानू अनेक दूर देखा एवं निर्वाचन समय रे मंत्री प्रताप जेना पंचायत राज मंत्री आसती इवन निजे खुद मुख्यमंत्री आसती प्रतिश्रुति दिंतु लोक आम आपण समस्त मौलिक सुविधा सब सुरखुरी करदेबू आपण हाथ पाई तार सब मौलिक सुविधा सुजोग पहुँच पार कि देखू लोक मैंने किभली अवस्था रोचान तेज स्थानीय महिला मैंने अंतु जाणी देखो आपत जहाँ कहते अभोग करते कि 3 मास अर्ध समय बीतीगला आप पानी जल पीवा पा पाई ना तेज कौन असुविधा रही है आमर जो पुणा बालेश्वर मलोटी साहर आमर पापी ये 2 वर्ष हो गला पानी समस्या अच्छे कहीं आम ये ग्रीष्म ऋतु न आसला पूर्वर पानी आम चल जाऊ कल यूँ लाइन कल जे दे से तो पानी बाहर आम चल कमी पानी आम जा बाणेश्वर मंदिर नलकूप पाखु पीवाई आणुचु कितोमीटर मुझे जानूनी
ଆଉ ଆମର ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ସେଇ ନଦୀ ପାଖରେ ଅଛି ବୋଲି ଆମେ ସବୁ ଚଳିଯାଉଛେ, ବାସନ ମଜା କତୁରୁ, ଗାଧୁଆ କତୁରୁ, ଲୁଗାପଟା ଧୁଆଧୁଇ କରୁଛୁ। ଏବେ ତ ହେଇ ଗ୍ରୀଷ୍ମ ଋତୁ ହେଇଗଲା, ପାଣି ଲୁଣିଆ ହେଇଗଲାଣି, ଆମେ ଚଳିବା ପାଇଁ ବି ଅସୁବିଧା, ରାନ୍ଧିବା ପାଇଁ ବି ଅସୁବିଧା। ଆମେ ଏତେ ଦୂରରୁ ପାଣି ଆଣିକି ଆମେ ଚଳିପାରିବା ନା? ପାଣି ପି ଏ ଯେ ଗ୍ରୀଷ୍ମ ଋତୁ ହେଲାଣି, ଖରା ଦିନର ଆମେ ବହୁତ କଷ୍ଟ କରି ପାଣି ବୋହୁଛେ। ବିଭାଗ ଅଛନ୍ତି ସେମାନଙ୍କୁ ଆପଣ ଜଣାଉଛନ୍ତି? ଆମେ ଏଇ ଯେଉଁ ଇଲେକ୍ସନ୍ ଗଲା, ଆମର ବିଜେଡ଼ି ପାର୍ଟି ଆସିଥିଲା, ବିଜେପି ପାର୍ଟି ଆସିଥିଲା, ତାଙ୍କୁ ଆମେ ଜଣେଇଲେ ଆମେ ଏମିତିକା ପାଣି ପାଇଁ 2 ବର୍ଷ ହେଲା ବହୁତ ଅସୁବିଧା ହେଉଛୁ, ପାଣି ଆମେ ବୋହି ବୋହିକି ଦେହ ହାତ ବି ବଥା ହେଇଯାଉଛୁ, ବହୁତ ଦୂରରୁ ଆମେ ପାଣି ବୋହୁଛେ, ଆଉ ଆମେ ଏତେ ସେନା ତୁମେ ଟିକେ ଆମ ପାଇଁ ଏଠି ପାଣିର ସୁବିଧା କର। ଏମିତି ନଳକୂଅଟା ଆମର ଯେଉଁ ପାଖରେ ଅଛି, ସେ ନଳକୂଅର ପାଣି ଲୁଣିଆ ହେଇଯାଇଛି, ଏଠି 5-6 ବର୍ଷ ହେଇଗଲାଣି, ଗୁଳିଆ ପାଣି ଆଉ ଲୁଣିଆ ପାଣି, ଆମେ ସେ ପାଣି ଆମେ କିଛି ବି ନେଇକି ଆମେ କାରବାର କରିପାରୁନେ। ଆଉ ଯଦି ବି ସେ ପାଣିଟା ଆମର ସେ କଳ ନଳକୂଅ ଏଠି 8-9 ମାସ ହେଇଗଲାଣି ଖରାପ ହେଇକି ପଡ଼ିଥିଲା, ଏଇ ଯେଉଁ ଇଲେକ୍ସନ୍ ପାଇଁ ଏଇ ଯେଉଁ ଆସିଥିଲେ ପାର୍ଟି ବାଲା, ତାଙ୍କୁ କହିବାର ଯେଉଁ ଗୋଟେ ପାର୍ଟି ଆସିକି ସେ ନଳକୂଅଟାକୁ କାମ କରିଦେଇଯିବାର, ଯାହା ସେ ପାଣି ବାହାରୁଛୁ, ଯାହା ଟିକେ ବାସନ ମଜା ହେଉଛୁ କି ଲୁଗାପଟା ଧୁଆଧୁଇ ହେଉଛୁ, ତା ସନ୍ଧ୍ୟା ଆଉ କିଛି ହେଉନି। ଆଉ ଆମେ ଚାହୁଁଛେ ନଳକୂଅ ଛକ ଛକା ବସାଉ, କିମ୍ବା ନାହିଁ ତ ଆମର ଏଇ ଲାଇନ୍ ପାଣିର ସବୁବେଳେ ପାଣି ଯେମିତି ସଫିସିଏଣ୍ଟ ଦିଅନ୍ତୁ, ଆମେ ପାଣି ପାଇଁ କେତେ ଆମେ କଷ୍ଟ କରୁଛେ। ତେବେ ଇଏ ଅଭିଯୋଗ ଶୁଣୁଥିଲେ ସଦର ବିଧାୟକ ଯିଏ ଅଛନ୍ତି ସ୍ୱରୂପ ଦାସ, ଯଦି ବାସ୍ତବରେ ଏ ଲୋକମାନଙ୍କର ଅଭିଯୋଗ ବା ଅସୁବିଧା ଯାହା ମୌଳିକ ସମସ୍ୟା ପାଇବାରୁ ବଞ୍ଚିତ ହେଉଛନ୍ତି ଯେଉଁମାନେ, ସେମାନେ ଯଦି ଦେଖିପାରୁଥିବେ ବା ଶୁଣିପାରୁଥିବେ ଏଇ ଅଭିଯୋଗ, ତେବେ ସାଧାରଣ ଲୋକମାନେ କେତେ ଅସୁବିଧା ରହିଛନ୍ତି ଦେଖୁଥିବେ। ତେବେ ଆମ କ୍ୟାମେରା ପର୍ସନ୍ ଅଛନ୍ତି, ତାଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସେଇ ନଳକୂପ ଯେଉଁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ଏଠି ଦେଖନ୍ତୁ ପାଣି 3 ମାସରୁ ଅଧିକ ସମୟ ଧରିକି ବନ୍ଦ ହେଲାଣି, ପାଣି ଏଠାକୁ ଆସୁନାହିଁ, ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ମହିଳାମାନେ 2 କିଲୋମିଟର ଦୀର୍ଘ ରାସ୍ତା ପାର କରିକି ଯାଉଛନ୍ତି ପାଣି ଆଣିବା ପାଇଁ। ତେବେ ଆପଣଙ୍କଠୁ ଜାଣିବି ଯେ ଏ ସମସ୍ୟା ଏତେ ଦିନ ହେଲା ରହିଲାଣି, ଆପଣ କେମିତିଆ ଚଳୁଛନ୍ତି? ସେଇଠୁ ଅସୁବିଧାରେ ଚଳୁଛେ। ନେତା ମନ୍ତ୍ରୀମାନେ ଆସୁଛନ୍ତି, ଆପଣଙ୍କଠୁ ଭୋଟ ପାଇକି ଜିତୁଛନ୍ତି, ତାପରେ ଏସବୁ ସମସ୍ୟା ସୁବିଧା ହେଉଛି ନା ହେଉନାହିଁ? ହେଇଯିବ କହୁଛନ୍ତି ତ, କାଇଁ କିଛି ତ ହେଉନାହିଁ। କିନ୍ତୁ ଆମେ ଦେଖୁଛୁ କି କାଗଜପତ୍ରରେ ସବୁ କାମ ହେଇଯାଇଛି ବୋଲି କହୁଛନ୍ତି, ଆପଣଙ୍କୁ ପାଣି ପହଞ୍ଚିଛି, ପାନୀୟ ଜଳ ସୁବିଧା କରାଯାଇଛି, ବାସ୍ତବରେ ଏଠି ସେଇ ଭଳିଆ କିଛି ସୁବିଧା ହେଇଛି ନାହିଁ? କିଛି ହେଇନାହିଁ, ପାଣି ସେଇ ପାଣି ଲାଗି ପ୍ରୋବ୍ଲେମ ଖୋଦ ଶାସକ ଦଳର ବିଧାୟକ ବି ଏ ପ୍ରସଙ୍ଗ ଉଠାଇଥିଲେ। ଯଦି ଆପଣ ଦେଖିବେ ମେଗା ପାଇପ ପାଣି ପହଞ୍ଚିବା ପର୍ଯ୍ୟନ୍ତ କେଉଁ ବ୍ୟବସ୍ଥା ସରକାର କରୁଛନ୍ତି ବୋଲି ଏ ପ୍ରଶ୍ନ ମଧ୍ୟ ଗୃହରେ ପ୍ରଶ୍ନ କରିଛନ୍ତି, ଯିଏ ରହିଛନ୍ତି ଶାସକ ଦଳର ବିଧାୟକ ପ୍ରଦୀପ ଅମାତ ମଧ୍ୟ ପ୍ରଶ୍ନ କରିଛନ୍ତି। ଆଉ ଯଦି ଟ୍ୟୁବୱେଲ ଯଦି ପ୍ରକଳ୍ପ ଦ୍ୱାରା ପାଣି ଯୋଗାଇ ହେଉନି, ତେବେ ଟ୍ୟୁବୱେଲ ଯୋଗେ ପାଣି ଯୋଗାଇବାକୁ ଗୃହରେ ସେ ଦାବି ମଧ୍ୟ ରଖିଛନ୍ତି। ତେବେ ଇଏ ଖବରକୁ ନେଇ ଆମେ ଆଲୋଚନା କରୁଛନ୍ତି, ଆମ ସହିତ ବ୍ରହ୍ମପୁରର ଆମ ପ୍ରତିନିଧି ବିସ୍ମୟ ପ୍ରଧାନ ମଧ୍ୟ ଅଛନ୍ତି। ବିସ୍ମୟ, ଆମେ ଦେଖୁଥିଲେ ଆମ ପ୍ରତିନିଧି କାଳଚରଣ ବ୍ରହ୍ମଗିରି ଯେଉଁ ଚିତ୍ର ଦେଖାଉଥିଲେ, ଲୋକଙ୍କ କ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି, ଜଳ କଷ୍ଟର ଚିତ୍ର ସେମାନେ ସାମ୍ନା କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପ୍ରତିନିଧି ସଞ୍ଜୟ ମାଲିକ ମଧ୍ୟ ବାଲେଶ୍ୱରରୁ ଆମକୁ ଚିତ୍ର ଦେଖାଉଥିଲେ, ମ୍ୟୁନିସିପାଲିଟି ଏରିଆ, ଏବଂ ଏବେ ପୌର ନିର୍ବାଚନ ମଧ୍ୟ ଯାଇଛି, ଏଠି ଗୋଟେ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ବ୍ରହ୍ମପୁରରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ନୂଆ ନୂଆ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ଆଶା କରାଯାଉଛି ଏଠି କିଛି ସମସ୍ୟା ନଥିବ। ନିହାତି ନିବେଦନ, ଦେଖନ୍ତୁ ଆପଣଙ୍କର ବର୍ଷ ତଳେ ଗୋଟେ କଥା ମନେ ଥିବ ଯେ ଗୋଟିଏ ଛତ୍ରପୁର ଯାଇଛି ସଦର ମହାକୁମା, ସଦର ମହକାରେ ପାଣି ପାଇଁ ଲଟେରୀ ସିଷ୍ଟମ ହେଇଥିଲା, ସେ କଥା ମନେ ଥିବ ଆପଣଙ୍କର ବର୍ଷ ତଳେ କଥା, ସେ କଥା ବି ଚର୍ଚ୍ଚାର ବିଷୟ ପାଲଟିଥିଲା, ଆଉ ମଧ୍ୟ ରାଜ୍ୟ ତମାମ ବି କଥା ଉଠିଥିଲା। ବର୍ତ୍ତମାନ ସମୟରେ ସେଇ ଯେଉଁ ଅଞ୍ଚଳ ଯେଉଁଠି ଲଟେରୀ ସିଷ୍ଟମ ଥିଲା ସେଇ ଅଞ୍ଚଳ ହିଁ ଆମେ ଅଛୁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସେତେବେଳେ ଯେତେବେଳେ ଆନ୍ଦୋଳନ କରୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେତେବେଳେ ଆନ୍ଦୋଳନ କରୁଥିଲେ ସେ ସମୟରେ ସ୍ଥାନୀୟ ବିଧାୟକ ଆସିଥିଲେ ଆଉ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷ ଭିତରେ ଯେଉଁ 6 ମାସ ଭିତରେ ଏ ସମସ୍ୟାର ସମାଧାନ କରାଯିବ। ପୁଣି ଦୃଶ୍ୟ ଦେଖିଲେ କ୍ୟାମେରା ପଛରେ ଦେଖନ୍ତୁ, ବର୍ଷେ ହେଇଗଲା କିନ୍ତୁ ଯେଉଁ ଅସ୍ଥାୟୀ ଟାଙ୍କି ରହିଛି ଟାଙ୍କିରେ ହିଁ ପାଣି ଲୋକମାନେ ନେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସମସ୍ୟା ଦୂର ହେଇପାରିଲାନି କି ଟୋପାଏ ପାଣି ମଧ୍ୟ ସ୍ୱଚ୍ଛ ପାଣି ଟିକେ ମିଳିପାରିଲାନି। ଇଏ ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ରୋଡ଼ର ଦୃଶ୍ୟ, କାହିଁକି ନା ଏଠି ଯେତେବେଳେ ହଣ୍ଡା ମାର୍ତିଆ ଧରି ଗରା ରୋଗାଇବା ପାଇଁ ଲଟେରୀ ସିଷ୍ଟମ ହୋଇଥିଲା, ଯାହାର 1 ନମ୍ବର ଆସୁଥିଲା ସିଏ ପ୍ରଥମ ପାଣି ହେଉଥିଲା, ଯାହାର 2 ନମ୍ବର ଆସୁଥିଲା ସିଏ ଦ୍ୱିତୀୟ ପାଣି ହେଉଥିଲା, ଏମିତି ଲଟେରୀ ସିଷ୍ଟମ ହୋଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ଘଟଣା ଗଣମାଧ୍ୟମରେ ପ୍ରସାରଣ ହେଲା, ବିଧାୟକ ଆସିଲେ, ତାପରେ ପ୍ରଶାସନିକ ଅଧିକାରୀ ଆସିଲେ, ଆସିଲେ ପ୍ରତିଶ୍ରୁତି ଦେଲେ ଯେ 6 ମାସ ଭିତରେ ଘର ଘରକୁ ପାଣି ଆସିବ, ଟେପ୍ ଲାଗିବ, ପାଣି ସ୍ୱଚ୍ଛ ପାଣି ପାଇବେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ କୋଭିଡ ଭାବେ ଗୋଟେ ଟାଙ୍କି ବସା ହେଇଛି, ଏ ଟାଙ୍କିରେ ସକାଳ ସମୟରେ ପାଣି ଭର୍ତ୍ତି କରାହଉଛି ଆଉ ସେତିକି ସମୟରେ ପାଣି ଆଉଛି। ଆମ ସହିତ ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ ମାଉସୀ, ପ୍ରଥମେ ଆପଣ ପ୍ରଥମେ ଯେତେବେଳେ ଲଟେରୀ ସିଷ୍ଟମ କରିଥିଲେ ସେ ସମୟରେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଗଲା କି 6 ମାସ ଭିତରେ ଆପଣଙ୍କ ସମସ୍ୟା ଦୂର କରିବ? ଗତ ଏପ୍ରିଲରେ ଆମେ ଅଭିଯୋଗ କରିଥିଲୁ PHD ଅଫିସରେ, କିନ୍ତୁ ଏଜୁଡ ଇଞ୍ଜିନିୟର ଯିଏ ଅଛନ୍ତି ସେ କହିଲେ ତମେ ଜରି
ଆଉ ଆମେ 6 ମାସ ଭିତରେ ଆପଣଙ୍କୁ ଦେଇଦେବୁ ପାଣି। ତା ପର ଦିନ ଆଣିକିରି ଗୋଟେ ଟାଙ୍କିଟେ ବସେଇ ଦେଲେ, ଟାଙ୍କିଟେ ବସେଇ ଦେଇକିରି ଆମକୁ ଲେଖି ଲେଖି ଦେଇଦେଲେ ସମସ୍ତେ, ଆମେ ଯେତକ ଅଭିଯୋଗ କରିବାକୁ ଯାଇଥିଲୁ ଯେ 6 ମାସ ଭିତରେ ତମକୁ ପାଣି ମିଳିଯିବ, ଘରକୁ ସେକ୍ସନ ହେଇଯିବ। କିନ୍ତୁ ବର୍ଷେ ହେଲାଣି ଯୋଉ ଟାଙ୍କିକୁ ସେ ଟାଙ୍କି ଅଛି। ଆମେ ଯେ ଛତ୍ରପୁର ମେନ୍ ଷ୍ଟେସନରେ ହଇରାଣ ହଉଛୁ ଯେ ଆମର ପାଣି ନାହିଁ, ପାଣି ପାଇଁ ଆମେ ବାଡ଼ିଆ ବାଡ଼ି ହଉଛୁ। ଏଥିପାଇଁ ଆମେ PHD ଅଫିସ ଯାଇଥିଲୁ, ହାଫ୍ କିଲୋମିଟର ରାସ୍ତା ରେ ଡିଷ୍ଟାନ୍ସରେ PHD ଅଫିସ ଅଛି। ମେନ୍ ଷ୍ଟେସନରେ ପାଣି ମିଳୁନି, ଆମେ ହାହାକାର ହେଇକିରି ଯାଇଛୁ। ଏବେ ଆଉ ଯିବୁନୁ, ରୋଡ ରୋକ କରୁ, ମାଠିଆରେ ଲେଖା ଧରିକିରି ରୋଡରେ ବସିବୁ, ଆମେ ଆଉ ଗଣଧାରଣା କରିବୁ ନାହିଁ। ପଚାରିଲେ କହୁଛି ଯେ ନାଇଁ ମୋଟା କାମ ଅଛି, ଏଡେ ସେଡେ ଯାଉଛି, କହୁଛି ଯେ ତମେ ଟାଙ୍କି ଦିଆ ହବ ବୋଲି ତମ ଘର ମାନଙ୍କୁ ପାଣି ଦିଆ ହବନି, ଟାଙ୍କି ଭର୍ତ୍ତି କରିକିରି ପଳେଇବୁ ଆମେ, ଆମେ ପାଣି ପାଇଁ ଝଗଡା ହଉଛୁ, ପାଣି ଥିଲେ ଆମେ କଣ ପାଇଁ ଝଗଡା ହବୁ। ଟାଙ୍କି ବାଲା ଉପରେ ସେକେଣ୍ଡ ମେଟା ଉପରେ ତିନିଥର ଚାରିଥର ଟାଙ୍କି ଆଇବ ମାତ୍ର ଷ୍ଟେସନ ରୋଡକୁ ଆଇବନି, ତମେ ଏତେ ପାଣି ଦେଉଛୁ ହେଲେ କହୁଛନ୍ତି ତାଙ୍କ ପାଣି ଥିଲେ ଆମେ କଣ ପାଇଁ ନବୁ ଘର ମାନଙ୍କୁ। ଦେଖନ୍ତୁ ଆଜି ବିଧାନସଭାରେ ମଧ୍ୟ କଥା ଉଠୁଛି, ଦିଲ୍ଲୀରେ ଶାସକ ଦଳର ବସ୍ତି ବିଧାୟକ ମାନେ ମଧ୍ୟ କଥା ଉଠୁଛନ୍ତି ଯେ କାହିଁକି ପାଣି ସମସ୍ୟା ଦୂର ହେଇପାରୁନି, ପୌରାଞ୍ଚଳରେ ମଧ୍ୟ ଦୃଢ ବୋଲି କହୁଥିଲେ, ସବୁଠି ବୋର୍ଡ ମରା ହେଇଛି ଆପଣ ଦେଖିଥିବେ, ଆପଣଙ୍କ ପ୍ରତିଶ୍ରୁତି ମୂଲ୍ୟ କାହିଁକି ପ୍ରତିଶ୍ରୁତି? ଦେଖନ୍ତୁ ପ୍ରତିବର୍ଷ ଇଲେକ୍ସନ ବେଳେ ହଉ କିମ୍ବା ଏବଂ ବିଭିନ୍ନ ସମୟରେ ସହରର ପ୍ରମୁଖ ସମସ୍ୟା ମାନଙ୍କ ଭିତରେ ହଉଛି ପାଣି ହଉଛି ପ୍ରମୁଖ ମୁଖ୍ୟ ସମସ୍ୟା, ଏବଂ ଏ ସମସ୍ୟା ନେଇକି ବାରମ୍ବାର ଅଭିଯୋଗ ହେଇଛି ବିଭିନ୍ନ ଜାଗାରେ। ଗତ ଥର ମଧ୍ୟ ଏହାକୁ ନେଇକି ଏଇ ୱାର୍ଡରେ ବିରାଟ ବଡ଼ ଇସ୍ୟୁ ହେଇଥିଲା, ଏବଂ ପରବର୍ତ୍ତୀ ସମୟରେ ଯନ୍ତ୍ରୀ ଏବଂ ବିଭିନ୍ନ ଅଫିସର ମାନେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଏବଂ ତାଙ୍କେ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଆପଣଙ୍କର ଏ ଯୋଉ ପାଣି ସମସ୍ୟା ଅଛି ଦୂର କରୁ। ଆପଣମାନେ ଦେଖିବେ ଏତିକି ଏରିଆରେ କାହାର ହେଲେ ପାଣିର କୌଣସି ପ୍ରକାର ଉପାୟ ନାହିଁ, ସେମାନେ ବିଭିନ୍ନ ପାଣି ଉପରେ ବିଭିନ୍ନ ଦୂର ଦୂରାନ୍ତ ଉପରେ ଇଏ ହେବାକୁ ନିର୍ଭରଶୀଳ ହେବାକୁ ପଡ଼ୁଛି, ଯିବାକୁ ପଡ଼ୁଛି। ଏବଂ ଏ ଏରିଆରେ ଆମେ ଯେତେବେଳେ ବି ଏ ସମସ୍ୟା ନେଇକି କହିଛୁ, ତାଙ୍କେ ସେବେ କିଛି ଦିନ ପରବର୍ତ୍ତୀ ସମୟରେ କିଛି ଦିନ ପରେ ଏଇଠି ଗୋଟେ ଅସ୍ଥାୟୀ ଭାବେ ଟାଙ୍କିଟି ରଖିଦେଲେ, ଏବଂ ସେଇଟା ମଧ୍ୟ କଣ୍ଟିନ୍ୟୁ ସେମାନେ ପାଣି ଦେଉନାହାନ୍ତି, 2-3 ଦିନ ଗ୍ୟାପ୍ରେ ଦେଉଛନ୍ତି, ଏବଂ ଅଭିଯୋଗ କଲେ ପୁଣି ଆଣିକି ଟିକେ ପକେଇ ଦେଉଛନ୍ତି, ଏବଂ ବିଛେଇ ଦେଲେ, ଖାଲି ତଥାକଥିତ ଭାବେ ବିଛେଇ ଦେଲେ, ପାଣି ପକାଉ ଖୋଳିଦେଲେ, ଇଏ କରିଦେଲେ, ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ଡେଭଲପ୍ ୱାର୍କ ହେବା ଦରକାର ପାଣି ଆସିବା ପାଇଁ, ସେ ୱାର୍କ ମଧ୍ୟ କଲେନି, ଏବଂ ଏଥର ଇଲେକ୍ସନରେ ମଧ୍ୟ ସେଇଟା ମୁଖ୍ୟ ସମସ୍ୟା ଥିଲା, ଏବଂ ସେଥିପାଇଁ ଆଜି ଛତ୍ରପୁରର ଅବସ୍ଥା କ'ଣ ଏଇଟା ଆପଣମାନେ ସମସ୍ତେ ଭଲ ହେଇଛନ୍ତି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ ନିବେଦିତା, ଯେତେବେଳେ ଆମେ ଯୋଉ ଅଛୁ ଷ୍ଟେସନ ପାଖର ଦୃଶ୍ୟ, ଆଉ ଗୋଟେ କଥା ଦେଖନ୍ତୁ ଯେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଇଏ ଗୋଟେ ନିର୍ମାଣ କରାଯାଇଥିଲା, ଏହାର ଗୋଟେ ଫରକ ଲାଗିଛି। ଦେଖନ୍ତୁ ଯେ ସେତେବେଳେ ସାଂସଦ ଯିଏ ଥିଲେ ସିଦ୍ଧାନ୍ତ ମହାପାତ୍ର, ଏହାର ଉଦ୍ଘାଟନ କରିଥିଲା, ପ୍ରିୟାଂଶୁ ପ୍ରଧାନ ଯିଏ ଏଠାକାର ବିଧାୟକ ଥିଲେ ସେ ଏଠିକାର ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେବାର ଗୋଟେ 15 ଦିନ ହେଲା କି ମାସେ ଭିତରେ ଜିନିଷ ଚାଲିଲା, ପରବର୍ତ୍ତୀ ସମୟରେ ଦେଖନ୍ତୁ କେମିତି ଭାବେ ଅସ୍ଥାୟୀ ଭାବେ ଇଏ ଭାଙ୍ଗିରୁଜି ପଡିଛି, ଏଠି ପାଣି ଆସୁନାହିଁ, କାକେରା ଯେତେବେଳେ ଷ୍ଟେସନରୁ ଯୋଉଭଳି ଆମେ ଯାତ୍ରୀମାନେ ଆସନ୍ତି, ଏଠି ମଧ୍ୟ ପାଣି ପିଇବା ପାଇଁ ଏଠି ଗୋଟେ କରାଯାଇଥିଲା, ବିଶୁଦ୍ଧ ପାଣି ଥଣ୍ଡା ପାନୀୟ ଜଳ କରାଯାଇଥିଲା। ବିଶ୍ୱ ସରକାର ଦେଖିବା ଉଚିତ, ଖୋଜ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ତଥା ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଯୋଉ ବିବୃତ୍ତି ଆଜି ଗୃହରେ ରଖିଛନ୍ତି ଯେ ସରକାର ପୁରା ଚେଷ୍ଟା କରୁଛନ୍ତି 2024 ସୁଦ୍ଧା କେମିତି ପ୍ରତି ଘର ଘରେ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ, ଏ ପରିକଳ୍ପନା ସରକାର କରୁଛନ୍ତି, ଆମେ ଦିଗରେ କାର୍ଯ୍ୟ କରୁଛୁ, କିନ୍ତୁ ଯଦି କାର୍ଯ୍ୟ କରାଯାଉଛି ତାହେଲେ ଇଏ ଚିତ୍ର କ'ଣ? ଇଏ କଥା ତ ଗଣମାଧ୍ୟମରେ ଅନେକ ସମୟରେ ସାମ୍ନାକୁ ଆସେ, ଇଏ ଚିତ୍ର ସରକାରଙ୍କ ନିକଟରେ ପହଞ୍ଚୁଛି ନା ନାହିଁ? ଆଉ ଏ କଥା ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯୋଉ ରିପୋର୍ଟ ଆଜି ରଖୁଥିଲେ ପାନୀୟ ଜଳ ମନ୍ତ୍ରୀ, ଯେ କେମିତି ଭୁଲ ତଥ୍ୟ ମଧ୍ୟ ଦିଆଯାଉଛି, କାହିଁକି ନା ସେ ମଧ୍ୟ କୋରାପୁଟର କଥା କହୁଥିଲେ, ଜୟପୁରରେ ଯୋଉ ସମସ୍ୟା ରହିଛି ଯେ ରହିଛନ୍ତି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି, ଏ ପ୍ରଶ୍ନ ମଧ୍ୟ ଆଜି ଗୃହରେ ଉଠାଉଥିଲେ। ଆମ ସହିତ କାଳୁଚରଣ ଅଛନ୍ତି ଲଗାତାର ଭାବେ ବ୍ରହ୍ମଗିରିରୁ। କାଳୁଚରଣ, ଆପଣ ଚିତ୍ର ଦେଖାଉଥିଲେ, ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି କ୍ୟାମେରା ସମ୍ମୁଖରେ ଯେ ଇଏ ସମସ୍ୟାର ସମାଧାନ କ'ଣ? ଯୋଉ ବିବୃତ୍ତି ମଧ୍ୟ ପାନୀୟ ଜଳ ମନ୍ତ୍ରୀ ଆଜି ରଖୁଛନ୍ତି ଯେ ଆମେ ଚେଷ୍ଟା କରୁଛୁ 2024 ସୁଦ୍ଧା 22 ଯଦି ଦେଖାଯାଏ, ଯେ ଆମେ ସୂଚନା ଦେଉଥିଲି 22 ବର୍ଷରେ ମାତ୍ର 9ଟି ପ୍ରକଳ୍ପ, 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ କି ନାହିଁ ସେ କଥା ମଧ୍ୟ ଜଣାନାହିଁ। ଆଉ କ'ଣ ସମସ୍ୟା ରହିଛି ବ୍ରହ୍ମଗିରିରେ, ଏମିତି କେତେ ଅଞ୍ଚଳରେ ଏ ସମସ୍ୟା ଦେଖିବାକୁ ମିଳୁଛି? ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆହୁରି ଖରା ବଢିବ ଏ କଥା ପାଣିପାଗ ବିଭାଗ ବି କହୁଛି। ନିଶ୍ଚିତ ଭାବେ ନିବେଦିତା, କଥା କୁହାଯାଇ ପାରିବ ରାଜ୍ୟ ସରକାର ଏକ ପ୍ରଚାର ସର୍ବସ୍ୱ ସରକାର।
ଅର୍ଥାତ୍ ଏଥିପାଇଁ କୁହାଯାଉଛି, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଯାଇଛି, ପଞ୍ଚାୟତ ନିର୍ବାଚନରୁ କିଭଳି ଭୋଟ ହାତେଇବେ। ରାଜ୍ୟ ସରକାରଙ୍କ ନୂଆ ଫଣ୍ଡା ଥିଲା ବାସ୍ତବରେ ପ୍ରତ୍ୟେକ ଗାଁ ମୁଣ୍ଡରେ ବସୁଧା ଯୋଜନାର ବଡ଼ ସାଇନବୋର୍ଡ ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ସେଥିରେ ଏହା ଉଲ୍ଲେଖ ରହିଛି, ଆପଣଙ୍କ ଗାଁକୁ ବସୁଧା ଯୋଜନାର ପାଇପ୍ ବିଛା ଯାଇଛି ଏବଂ ମିଠା ପାଣି ପହଞ୍ଚିଥିବାରୁ ମୁଁ ଜାଣି ଖୁସି। ତେବେ କିନ୍ତୁ ସେ ଗାଁରେ ଆଜି ବି ପାଣି ପହଞ୍ଚି ନାହିଁ। ଏହା ହେଉଛି ବାସ୍ତବରେ ଗୋଟିଏ ଗାଁ ଚିତ୍ର ନୁହେଁ, ଲଗାତାର ଯଦି ପୁରୀ ଜିଲ୍ଲାର 11 ବ୍ଲକ ଚିତ୍ର ଦେଖିବାକୁ ଯିବା, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ମେଗା ପ୍ରୋଜେକ୍ଟର କାର୍ଯ୍ୟ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗାଁରେ ମୁନ୍ଦାଏ ବି ପାଣି ବାହାରିବାକୁ ନାହିଁ, ପାଇପ୍ ବି ସଠିକ୍ ଭାବରେ ପହଞ୍ଚି ନାହିଁ। କିନ୍ତୁ ପ୍ରତ୍ୟେକ ଗାଁ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରୁଛନ୍ତି, ପ୍ରତ୍ୟେକ ଗାଁ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରୁଥିବାର ସାଇନବୋର୍ଡ ରହିଛି। ଏଠି ବଡ଼ ପ୍ରଶ୍ନ, ବାସ୍ତବ ଯଦି ରାଜ୍ୟର ଅନେକ ସ୍ଥାନରେ ପାଣି ପହଞ୍ଚୁ ନାହିଁ, ତେବେ ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା କେଉଁଭଳି ବିବୃତ୍ତି ଦେଉଛନ୍ତି, ତାହା କେଉଁଠି ନା କେଉଁଠି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେବା କଥା, ଏଥିରୁ ସ୍ପଷ୍ଟ ହେବା କଥା ବାସ୍ତବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥାରେ ସ୍ପଷ୍ଟ ବା ସତ୍ୟତା ନାହିଁ ଯେ କି ଆଜି ବି ଲୋକେମାନେ ମିଠା ପାଣି ଶୁଦ୍ଧ ପାଣି ଟିକେ ପାଉନାହାନ୍ତି। ଏକଥା କେବଳ ପୁରୀ ବ୍ରହ୍ମଗିରି ନୁହେଁ, କଣାସ ଚିତ୍ର ଗତ କିଛି ଦିନ ପୂର୍ବରୁ ଦେଖାଇଥିଲୁ, ଗୋରା ମାଠିଆ ଧରି ମହିଳାମାନେ ମଧ୍ୟ ମୁଣ୍ଡରେ ପାଣି ପାଇଁ ମଧ୍ୟ ମାଇଲ ମାଇଲ ବାଟ ଯାଉଛନ୍ତି। ସେହିପରି ସତ୍ୟବାଦରେ ସମାନ ଅବସ୍ଥା, ଗଡ଼ିଆ ପୋଖରୀରେ ନିର୍ଭର କରୁଛନ୍ତି, କାକଟପୁର ଅସ୍ତରଙ୍ଗ ପୁରୀଷଦ କୋଣାର୍କ ଏପରି ଅନେକ ବ୍ଲକରେ ମଧ୍ୟ ଜଳ ଯନ୍ତ୍ରଣା ସାମ୍ନାକୁ ଆସେ। ବିଶେଷ ଭାବରେ ଯେହେତୁ ଖରା ଆସୁଛି, ଗ୍ରୀଷ୍ମ ଋତୁ ଚାଲିଛି, ଅଧିକ ସମସ୍ୟା ସୃଷ୍ଟି ହେଉଛି, ପାଣି ପାଇଁ ଲୋକେ ହାହାକାର ହେଉଛନ୍ତି, ପାଣି ପାଇଁ ଟୋକେ ଲୋକେ ବାରମ୍ବାର ଯନ୍ତ୍ରଣା ଭୋଗୁଛନ୍ତି, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଭେଟୁଥିଲେ ମଧ୍ୟ କୌଣସି ସମସ୍ୟା ସମାଧାନ ହେଉନାହିଁ। ଏବଂ ଆଉ ଗୋଟିଏ କଥା, ଏବେ ଯେହେତୁ ଗ୍ରୀଷ୍ମ ଋତୁ ଆସିଲା, ଏବେ ସରକାରୀ ବାବୁମାନଙ୍କ ପକେଟ୍ ଗରମ ହେବ, ଏଥିପାଇଁ ଆମେ ଚିତ୍ର ଦେଖାଇଛୁ, ପ୍ରମାଣ ସହ ଚିତ୍ର ଦେଖାଇଛୁ। ଡେଲାଙ୍ଗ ବ୍ଲକରେ ଯେହେତୁ ସଠିକ୍ ଭାବରେ ପାଣି ପହଞ୍ଚି ନାହିଁ, ପ୍ରଶାସନିକ ଅଧିକାରୀ RWSS ବିଭାଗର ଅଧିକାରୀମାନେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାନ୍ତି ଏବଂ ସେଥିରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରନ୍ତି, ଏଥିରୁ ସମ୍ପୃକ୍ତ ସିଧାସଳଖ କୁହାଯାଇପାରିବ। ପଞ୍ଚାୟତରାଜ ମନ୍ତ୍ରୀ ଯେହେତୁ ନିଜ ବିଭାଗରେ ଏଭଳି ଦୁର୍ନୀତି ଚାଲିଛି, କିନ୍ତୁ ମନ୍ତ୍ରୀଙ୍କ ପ୍ରତିକ୍ରିୟା କେଉଁଠି ନା କେଉଁଠି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେବେ କି ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ କରାଯାଉଛି, ଯେଉଁ ବସୁଧା ପାଣି କଥା କହିବା, ବୃହତ ପ୍ରୋଜେକ୍ଟ ଗୁଡ଼ିକ ଯେଉଁଟାକ, ଆଜି ବି ଏକାଧିକ ପ୍ରୋଜେକ୍ଟ ଅଚଳ ଅବସ୍ଥା, ଆଜି ବି ଏକାଧିକ ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବାକୁ ନାହିଁ। ତେବେ ଲୋକମାନଙ୍କ ଶୋଷ କେମିତି ମେଣ୍ଟିବ ତାକୁ ନେଇକି ବଡ଼ ସମସ୍ୟା। ଯେଉଁ ବର୍ଷ ବି ଚଳିତ ବର୍ଷ ପାଣି ସମସ୍ୟା ଯେମିତି ସାମ୍ନାକୁ ଆସିଛି, ପ୍ରତି ବର୍ଷ ଏଇଭଳି ଭାବରେ ପାଣି ସମସ୍ୟା ସାମ୍ନାକୁ ଆସେ, କିନ୍ତୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଚରାଚରିତ ଢଙ୍ଗରେ ଗୋଟିଏ ପ୍ରତିକ୍ରିୟା ଦିଅନ୍ତି, ତୁରନ୍ତ ସମସ୍ୟା ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ଚେଷ୍ଟା କେତେ ବର୍ଷ, 22 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ସରକାର ଶାସନ କରୁଛନ୍ତି, ତେବେ ଚେଷ୍ଟା କେତେ ବର୍ଷ ଆଉ ଲାଗିବ? ଯଦି ଲୋକଙ୍କ ପାଖରେ ମିଠା ପାଣି ଟିକେ ପହଞ୍ଚି ପାରିଲାନି 22 ବର୍ଷ ଭିତରେ, ତେବେ 1 ନମ୍ବର ମୁଖ୍ୟମନ୍ତ୍ରୀ କେଉଁଠୁ ବୋଲି ଏ ପ୍ରଶ୍ନ ମଧ୍ୟ ଓଡ଼ିଶାବାସୀଙ୍କ ମନରେ। ନିବେଦିତା ନିହାତି ଏ ପ୍ରଶ୍ନ ମଧ୍ୟ ଓଡ଼ିଶାବାସୀ ପଚାରୁଛନ୍ତି, ଆଉ ଆଜି ଖୋଦ ଗୃହରେ ଶାସକ ଦଳ ବିଧାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଲୋକଙ୍କୁ ସମସ୍ୟା ପାଇଁ। ବିରୋଧୀ ମଧ୍ୟ ସରକାରଙ୍କୁ ଏ ପ୍ରଶ୍ନ ପଚାରି ଘେରିଛନ୍ତି, ଆଉ ତାର ଉତ୍ତରରେ ଯେଉଁ କଥା, ଯେଉଁ ବିଶେଷ କରି କୋଭିଡ୍ର ଆଳ ଦେଖାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଏବଂ କୋଭିଡ୍ ପାଇଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଆଉ 2024 ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ ହେବ ବୋଲି ମଧ୍ୟ ମନ୍ତ୍ରୀ ଆଜି ଗୃହରେ ଏ ଉତ୍ତର ରଖିଛନ୍ତି। ଆମ ସହିତ ସଞ୍ଜୟ ମଧ୍ୟ ଅଛନ୍ତି ବାଲେଶ୍ୱରରୁ ଲଗାତାର ଭାବେ। ସଞ୍ଜୟ, ଆଉ କିଛି ରିଆକ୍ସନ ନିଅନ୍ତୁ ତ, କାହିଁକି ନା ଆପଣ ଦେଖାଉଥିଲେ ମ୍ୟୁନିସିପାଲିଟି ଏରିଆରେ ଏ ସମସ୍ୟା, ଗ୍ରାମାଞ୍ଚଳ କଥା ତ ନ କହିବା ଭଲ, କାହିଁକି ନା ଆପଣ ଯେଉଁ କଥା କହୁଥିଲେ ଯେ ବାଲେଶ୍ୱର ଗୋଟେ ଉପକୂଳ ଜିଲ୍ଲାରେ ଯାଉଛି, ଏଠାରେ ଜଳ ସମସ୍ୟା ଦେଖାଯିବା ଏତେଟା ବି ସମ୍ଭାବନା ନାହିଁ, ଫିର୍ ବି ଏ ସମସ୍ୟା ଦେଖିବାକୁ ମିଳୁଛି। ନିହାତି ଭାବେ ଯେହେତୁ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ତେବେ ନିହାତି ଭାବରେ ଏଠି ବିଶେଷ ଭାବରେ ଲୁଣି ଜଳ ଯୋଗୁଁ ଏଠି ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ ଯେ ନଳକୂପ ଗୁଡ଼ିକ, ଯେଉଁ ସରକାରୀ ସ୍ତରରେ ଯେଉଁ ନଳକୂପ ଗୁଡ଼ିକ ଏଠି ପଡ଼ିଛି, ସେ ନଳକୂପରେ ଲୁଣି ଜଳ ବାହାରୁଛି, ସେମାନେ ପିଇବା ତ ଯୋଗ୍ୟ ନୁହଁ। ଆଉ ଯେଉଁ ଅମୃତ ଯୋଜନାରେ ଯେଉଁ ପାଇପ୍ ଗୁଡ଼ିକ ସବୁ ଲଗାଯାଇଥିଲା ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ପାଇଁ, ସେ ପାଇପ୍ ଗୁଡ଼ିକର 3 ମାସ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ପାଣି ଆସିପାରୁନାହିଁ। ତେବେ ଅଛନ୍ତି ଜଣେ ମାଉସୀ, ଜଣେ ଅଛନ୍ତି ତାଙ୍କଠୁ ଜାଣିବା, ମାଉସୀ କେତେ ଦିନ ହେଇଗଲାଣି ଏଠୁ ପାଣି ବନ୍ଦ ହେଇକି ପଡ଼ିଛି? ଏମିତିଆ 2 ବର୍ଷ ହେଇଗଲାଣି ପାଣି ଚାଲୁଥିଲା ଜାଗାକୁ, ଏମିତି 3-4 ମାସ ହେଲା ପାଣି ଆଉ ଟୋଟାଲ ଆସୁନି। କଳ ଗୋଟେ ଟ୍ୟୁବୱେଲ ବି ଖରାପ ହେଇଗଲା, ଇଲେକ୍ସନ ଯେତେବେଳେ ଆସିଗଲା ସେତେବେଳେ କହିଲେ ଯେ ଇଲେକ୍ସନ ଦିଅନ୍ତେ, ଆମ ଟ୍ୟୁବୱେଲ ଖରାପ ହେଇଛି ଆମେ କହିଲେ, ତାପରେ ଟ୍ୟୁବୱେଲ ସଜ କରିଦେଇଗଲେ, ଦେଖାକୁ ସାରା ଗୁଳିଆ ବାହାରୁଛୁ, ଲୁଣିଆ ବାହାରୁଛୁ, କେମିତି ବାହାରୁନି ବେଳେ ବେଳେ, ଆମେ କେମିତି ଚଳିବା? ପାଣି ବି ଦେଖ ପାଇପ୍ ଛାଡ଼ୁନାହାନ୍ତି, ପଇସା ନେଇ ତେବେ ଆସୁଛନ୍ତି,
ଆମେ ମାସକୁ ଯେ ବିଲ୍ଟା ଦେବା ଆମେ ତ ପାଣି ଟିକେ ଖାଇ ଗରମ ଦିନ ଆମ ସହିତ ଆମର ପାଣି ବେଶୀ ଦରକାର ଯଦି ବି ପାଣି ଦେଉଛନ୍ତି ରାତି ବାରଟା ନଅଟା ଦଶଟା ସେତେବେଳେ ତ ଆମର ତ କିଛି ନାହିଁ ଆମେ ପାଣି କେମିତି ରଖିବା ଭାଇ ସ୍ଥାନୀୟ ସ୍ଥାନୀୟ ଯୁବକ ହିସାବରେ ଆପଣ କୁହନ୍ତୁ ଯେ ପାଇପ୍ ବିଛାଗଲା ଯୋଜନା ହେଲା କିନ୍ତୁ ଲୋକମାନେ ପାଇବାରୁ ବଞ୍ଚିତ ତେବେ କେଉଁଠି ଅସୁବିଧା କେଉଁଠି ରହୁଛି ଦେଖନ୍ତୁ ଆମର ଏଇଟା ପ୍ରଧାନମନ୍ତ୍ରୀ ଯୋଜନା କରିଥିଲେ ଯେ ଏଇଟା ସନ୍ଦ ନଦୀରୁ ପାଣି ଉଠେଇକି ଫ୍ୟୁରିଫାଇ କରିକି ନେଲେ ଛାଡ଼ିବେ କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ତାକୁ କ'ଣ କଲେ ତାକୁ କ୍ୟାନସଲ୍ କରିଦେଇକି ସେ ପୁରୁଣା ପାଇପ୍ ସେଇଟାକୁ ଯୋଜନା କରିକି ଦେଇଦେଲେ କିନ୍ତୁ ପାଣି ତ ଟୋଟାଲି ମିଳୁନି ତିନି ମାସ ହେଲା ଯେଉଁ ହଇରାଣ ହେଲେ ରେଡ଼ିଓ ଜେଇ ସମସ୍ତଙ୍କୁ କହିଲା ପରେ ବି ଟୋଟାଲି କେହି ଶୁଣୁନି ଜଳ କଷ୍ଟର କଥା କେବଳ ଆଜି ନୁହେଁ ବିଧାନସଭା ଯେତେବେଳେ ଚାଲେ ଏ ପ୍ରଶ୍ନ ଉଠେ ପ୍ରସଙ୍ଗ ଉଠେ ଆଉ ଚିରାଚରିତ ଢଙ୍ଗରେ ମନ୍ତ୍ରୀ ମଧ୍ୟ ସେ ସମାନ ଉତ୍ତର ରଖନ୍ତି ସରକାର ଚିନ୍ତା କରୁଛନ୍ତି ସରକାର ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ୟା ସମାଧାନ କେଉଁଠି ରହିବ ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରଥମେ ଥିଲା 2022 ସୁଦ୍ଧା ସମସ୍ତଙ୍କ ଘରେ ପାନୀୟ ଜଳ ପହଞ୍ଚିବ ଇଏ ସମୟ ଧୀରେ ଧୀରେ ପଦ୍ମ ଘୁଞ୍ଚିଲା ଭଳି 2024କୁ ମଧ୍ୟ ଗଲାଣି ଯେ 2024 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଉ ସମସ୍ୟା ରହିଛି ସେ ସମାଧାନ ପୂରଣ କରାଯିବ ଏବଂ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ ଏକଥା ଆଜି ମଧ୍ୟ ଗୃହରେ ମନ୍ତ୍ରୀ ଏହି ପ୍ରସଙ୍ଗରେ ବିବୃତି ରଖିଛନ୍ତି ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ଇଏ ସମସ୍ୟାର ସମାଧାନ କେଉଁଠି କେବେ ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ବହୁତ ବହୁତ ଧନ୍ୟବାଦ ବ୍ରହ୍ମଗିରିରୁ ଆମ ପ୍ରତିନିଧି ଯୋଡ଼ିଥିଲେ କାଳୁଚରଣ ସାହୁ ସଞ୍ଜୟ ମାଲିକ ବାଲେଶ୍ୱର ଆମ ପ୍ରତିନିଧି ଯୋଡ଼ିଥିଲେ ବିସ୍ମୟ ପ୍ରଧାନ ଆମ ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ିଥିଲେ ସମୟ ସରିଛି ମତକୁ ଏଇଠୁ ନମସ୍କାର।